ମୁଁ ଯେଉଁ ଆଜି କାମ କରିବା ପାଇଁ ସୁଯୋଗ ପାଇଛି ସେଥିରେ ମୁଁ ଖୁବ ମାନେ ଖୁସି ଅନୁଭବ ମୁଁ କରୁଛି। ଭାବୁଛି ଯେ ଏ ପାର୍ଟି ମାଧ୍ୟମରେ ମୁଁ ଯାହା କରିପାରିନାହିଁ, ଯେତିକି ଦିନ ମୁଁ ଥିଲି ଜଣେ ସାହିତ୍ୟିକ ହିସାବରେ ଜଣେ ପ୍ରଫେସର ହିସାବରେ, ବର୍ତ୍ତମାନ ମୋତେ ସୁଯୋଗ ମିଳିଛି ଦେଶବାସୀଙ୍କର ସେବା କରିବା ପାଇଁ। ଆଉ ସେ ଅନୁସାରେ ମୋତେ ପାର୍ଟି ଯାହା କାମ ଦେବ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର ନାରୀମାନଙ୍କର, ଓଡ଼ିଶାର ଆଦିବାସୀ ନାରୀମାନଙ୍କର କେମିତି ବିକାଶ ହେବ ସେ ସବୁ ଉପରେ ମୁଁ ଧ୍ୟାନ ଦେବି। ମୁଁ ବାରିପଦାରୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।